ପୋଥିଟା ଥିଲା ଆଜ୍ଞା ମୋ ପାଖରେ, କିନ୍ତୁ ପୋଥିଟା ତ ବର୍ତ୍ତମାନ ସେ ପୋଥିଟା ଫେର ଶୂନ୍ୟ ହୋଇଯାଇଛି, ଗାଦି ପଳେଇଛି ନିମାଡ଼ ସିଏ ବି ଓଡ଼ିଶାରେ ବହୁତ ଜାଗାରେ ବୁଲିଲା ପରେ ସେ ଘର ନେପଣେ ବୁଲିଲେ, ସେଇଟା ତାଙ୍କର ଗୁପ୍ତ ରୂପ ଥିଲା, ସେ ବହୁତ କାହାକୁ ପରିଚୟ ଦେଇଛି ନଥିଲେ, ନେମାଳେ କିଛି ପରିଚୟ ଦେଇଛିନି, କେନ୍ଦ୍ରାପଡ଼ାରେ କିଛି ପରିଚୟ ଦେଇଛିନି, ସେ ସମସ୍ତଙ୍କୁ ପରିଚୟ ଦିଅନ୍ତିନି, ସିଏ ଯେତେବେଳେ ପଳେଇଲେ ପନ୍ଦରରେ ମୋଟ ପୋଥିଟା ପଳେଇଲା, ସେ ପୋଥିରେ ସବୁ ଭକ୍ତଙ୍କ ନାଁ ଲେଖା ହେଇଥିଲା ସବୁ, କିଏ କେଉଁଠି ଜନ୍ମ ହେଇଛିନି, କିଏ କେମିତି ଚଢ଼ୁଛିନି, କିଏ କେମିତି ଜୀବିକା ନିର୍ବାହ କରୁଛିନି, ସେଥିରେ ଟୋଟାଲ ଲେଖା ଥିଲା। ଏଠି ପାଞ୍ଚ ଯୁଗର ଭାବ ଚାଲିଛି, ସତ୍ୟ ଯୁଗ ଭାବ ଚାଲିଛି, ତ୍ରେତା ଯୁଗ ଭାବ ଚାଲିଛି, ଅନନ୍ତ ଯୁଗ ଲୋକ ବି ଆସିନି, ତେଣୁ ଅନନ୍ତ ଯୁଗ ବାବଦରେ କିଛି ଲେଖା ଥିଲା। ଆପଣ ତ ଅନନ୍ତ ଯୁଗ ହବ ନା, ଲଢ଼େଇ ନିଶ୍ଚିତ ହବ, ଆଗକୁ ଲଢ଼େଇ ଲଢ଼େଇ ତୃତୀୟ ମହାସମ ନିଶ୍ଚିତ, ସମର ପରେ ଯାଇ ଧର୍ମ ବିଶ୍ୱଯୁଦ୍ଧ ହବ, ନିଶ୍ଚିତ ହବ। କପଟ ଯୁଦ୍ଧରେ ମାୟାରେ କରିଦେଇଛି ଠାକୁର, ଭୀଷ୍ମ ଦ୍ରୋଣ କର୍ଣ୍ଣ ଏମାନେ ସବୁ କପଟ ଯୁଦ୍ଧରେ ମାରିଛି, ଫେର ଯୁଦ୍ଧ କରିବେ। ସେ କହିଛନ୍ତି ଅଶୋଥମା ଜନ୍ମାନୀରେ ସତ୍ୟ ତପସା କିଙ୍ଗ ସୂଚି ମୁନା ବ୍ୟାସଦେବ କହିଛନ୍ତି, କହିଲେ ସେ ସତ୍ୟ କରୁଛି, ସେ ତପସ୍ୟା କରୁଛି, ପବିତ୍ର ସତ୍ୟଠାରୁ ପବିତ୍ର ମନ ନାହିଁ, ଆଜି ଯାଇ ପାଇଁ ଭାଷା ଆମ ବିଶ୍ୱସ୍ତରେ ପୂଜା ପାଉଛି, ଆଉ କିନ୍ତୁ ଆମେ ଦୁର୍ଭାଗା କରିବା ନେବେ। ଆପଣଙ୍କୁ କହୁଛି ଯେକାଳେ ଚନ୍ଦ୍ର ସୂର୍ଯ୍ୟ ହେବେନି ପୁଷା ନକ୍ଷତ୍ରରେ, ଆପଣ ଏଇଟା ନାକ୍ଷତ୍ରିକ ଡେଟ୍ କରନ୍ତୁ, ସିଏ ଆଗେ ଆସିଗଲେଣି କିନ୍ତୁ ଏବେ ମହିମା ହେଇନି, ଆସିଗଲେଣି ପ୍ରଭୁ, ଆସିଗଲେଣି ଭକ୍ତ, ଆସିଗଲେଣି ପ୍ରଭୁ, ଆସିଗଲେଣି। ମହାପ୍ରଭୁ କଳ୍କୀଙ୍କର କୁଣ୍ଡଳୀ ତା ବିଷୟରେ କିଛି ଧାରଣା ଅଛି? ଚକ୍ର କୁଣ୍ଡଳୀ, କୁଣ୍ଡଳୀ ବାବଦରେ ଧାରଣା ଥିଲେ ଆପଣ କ'ଣ କହିବେ? ଆଉ ଡେରି ସରିଲାଣି ମହାପ୍ରଭୁ, ଆମେ ଏକାଲେପୁରୁ ବୁଲୁଛୁ ଯେ ସବୁ ନିକଟ, ଏଇ ଲଢ଼େଇ ନିକଟରେ ହେବ, ଚାଇନା ଯେମିତି ହେଲେ ଲଢ଼େଇ କରୁଛି, ଏ ଶରୀରଟା ହାଡ଼ ମାଂସ ଅର୍ଘିତାସ କହିଲେ, ହାଡ଼ ମାଂସ ରକ୍ତ ଚମଡ଼ା ଛଉଣି ଏଥିସଙ୍ଗେ କିସ ଭାବ, ଆକୁ ଭାବିଲେ କ'ଣ ଏଇଟା ନଷ୍ଟ ହେବ, ଯେତେ ଚିକଣ କରୁନୁ ଏଇଟା ନଷ୍ଟ ହେବ। ତୁ ତ କହିଛି ନି କଥା, ନାରୀମାନେ ଉଗ୍ର ହେବେ, ପୁରୁଷଙ୍କୁ ହତମାନ୍ୟ କରିବେ, ଯାଇ ଫୁଲ ସେ ତ ପର ପୁରୁଷେ ରମିବେ, କଥା କହୁଥିବେ ବଡ଼ ସୁନ୍ଦର, ଲମ୍ବା ପାଦ ଚାଲି ବଡ଼ ପ୍ରଖର, ବାହୁ ଟେକି ଦେଖାଇବେ ଯୌବନ, କାଢ଼ିବେ ଦୁକୁଳ ଦିଶିବ ସ୍ତର, ନାରୀମାନେ ଯେତେବେଳେ ଏ ସମାଜ ହେଇଯିବେ ସେ ସବୁ ବିଶୃଙ୍ଖଳିତ ହୋଇଯିବେ, ସେ ଆଉ ଯୋଗ୍ୟ ସନ୍ଧାନ ଆସିବେ କି?